କୌଣସି ବିଷୟକୁ ଲୋଭ କରେ, କୌଣସି ସୌନ୍ଦର୍ଯ୍ୟକୁ ଲୋଭ କରେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ସେ କରେ ଯେ ତୁମ ଅନ୍ତକର ତାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ ଅବା ତାହାର କଟାକ୍ଷରେ ତୁମକୁ ଧରିବାକୁ ଦିଅ ନାହିଁ। ଯଦି ମଦ ପାଖରେ ଆସୁଛି ତାକୁ ଛାଡ଼ି ଦିଅନ୍ତୁ। লিপস্টিক দেখুଛନ୍ତି ଭଲ ଲାଗୁଛି, ଭଲ ଷ୍ଟାଇଲ ମାରିଲେ ଭଲ ହେଇପାରେ, ତାକୁ ବି ଛାଡ଼ି ଦିଅନ୍ତୁ। ଲୋଭ କରନ୍ତୁ ନାହିଁ। ଡ୍ରେସ୍ କିଛି ଭଲ ଜିନିଷ ଦେଖିଲେ ଡ୍ରେସ୍ ଭୁଲି ଯାଆନ୍ତୁ। ସେ ଚିତ୍ର ବିଚିତ୍ର କଣା ପଟା ଦେଖି ସେମାନେ ପିନ୍ଧୁଛନ୍ତି, ଭଲ ଲାଗିପାରେ, କଷ୍ଟଲି ହେଇପାରେ, ଭୁଲି ଯାଆନ୍ତୁ। ତାକୁ ଲୋଭ କରନ୍ତୁ ନାହିଁ। ସୁନା ଗହଣା ଅର୍ଣ୍ଣାମେଣ୍ଟ କିଛି ଯଦି ପିନ୍ଧିବାର ଇଚ୍ଛା ଯଦି ଘରେ ନାହିଁ, ଧୀରେ ରୁହନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଏତିକି ତୁମକୁ ଧନ୍ୟବାଦ ଦେବା ପାଇଁ ଦିଅ। ସେ ସୁନା ପାଇଁ ଭଙ୍ଗି କରି ସେ ଜମି ପଟା ବନ୍ଧା କରି ସେୟା କରି ଦରକାର ନାହିଁ। ଲୋଭ କରନ୍ତୁ ନାହିଁ। ଲେଖା ଫିଲ୍ମ ଇଣ୍ଡଷ୍ଟ୍ରି, ଫିଲ୍ମ ଦୁନିଆକୁ ସମସ୍ତ ବିଷୟ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ମିଥ୍ୟା କଥା, ମୋବାଇଲ, ରଙ୍ଗରସ, ମଦ୍ୟପାନ, ନିଶାଦ୍ରବ୍ୟ, କୌଣସି ବିଷୟ ତା ଭିତରେ ପଶି ଯାଆନ୍ତୁ ନାହିଁ। କଟାକ୍ଷରେ ତାର ଚାହାଣୀରେ ନିଜକୁ ଦେଇ ହୁଅନ୍ତୁ ନାହିଁ, ଦେଇ ହେବା ନାହିଁ। ଜମି ପାଇଁ, ଲାଞ୍ଚ ପାଇଁ, ସ୍ୱାର୍ଥପର ପାଇଁ, ଅନିଷ୍ଟ ବିଚାର ପାଇଁ, ପୁରୁଣା ଟଙ୍କା ରାତାରାତି ଧନୀ ହେବି ବୋଲି କେବେ ମଧ୍ୟ ଚିନ୍ତା କରନ୍ତୁ। ଆଜି ହନୁମାନ ଟଙ୍କା କାଲିକି ମନୁମାନ ଟଙ୍କା ବୋଲି ମରିବ ସବୁ। ମୋର ଜୁଇ ପୁଅ ଗୋଟେ ମରିଗଲା ସେଇଥିରେ। 2 ଲିଟର ତେଲ ପୋଡ଼ାଇଲା, କାଲିକି ମୁଁ ଟଙ୍କା ବାଣ୍ଟିବି, କାଲିକି ମୁଁ ଟଙ୍କା ବାଣ୍ଟିବି, ଆମେ ପାଇଲୁ 5 ଲକ୍ଷ ଟଙ୍କା ପାଇଲୁ, କାଲିକି ତ ନୂଆ ଗାଡ଼ି ଆଣିବି ବୋଲି ମୋଟର ସାଇକେଲ 2 ଲିଟର ତେଲ ପକେଇଲା, ତା ପୁଅକୁ ବୁଲେଇଲା, ତେଲ ସରିଗଲା। ଏବେ ଶୋଇବି, ସକାଳେ ତ ଆମର ସାଙ୍ଗ ଯାକ ଆସିବେ, ଟଙ୍କା ବାଣ୍ଟିବୁ, ଆମେ ସମସ୍ତେ ଖୁସି, ଯାଉ 5 ଲକ୍ଷ ଟଙ୍କା ତ ବାଣ୍ଟିଲେ, ବାଣ୍ଟିବେ ପୁରା। ଶୋଇଛି ସକାଳେ ଉଠିଲା ନା, କଣ ହେଲା ନାଇଁ, ରାତିରେ ଖାଇଲା ପିଇଲା ଶୋଇଲା, ଛଟପଟ ବି ନାହିଁ। ଶୁଣିଲା ବେଳେ କହିଲେ ନାଇଁ, ତାଙ୍କର ଯୋଉ ଗ୍ରୁପରେ ଯୋଉମାନେ ଟିମ୍ରେ ଥିଲେ ସେମାନେ ୟାକୁ ସ୍ଲୋ ପଏଜନ ଦେଲେ। ଟଙ୍କା ପାଇଲେ ସତ, ଟଙ୍କା ଆଣିଲେ ସତ, ବାଣ୍ଟିବା ପୂର୍ବରୁ କାଲିକି ସକାଳେ ବାଣ୍ଟିବା ବୋଲି କହିଲେ, ତାକୁ ସ୍ଲୋ ପଏଜନ ଦେଇଦେଲେ। ଶେଷ ମୋ ନିଜର ଜୁଇ ପୁଅ